ବାପୁନୁ ଏଇ ଦୁଇ ପେଜ ପଢିକି ଶିଖି ଦେଇଥିବୁ। ମୁଁ ତରକାରୀ କରି ଆସିଲା ପରେ ପଚାରିବି। ହଉ ମା। ବୁଝିଲୁ? ବାପୁନୁ କାଇଁ ମୁଣ୍ଡ ହାତେ ବସଛୁ କଣ ହେଇଛି କି ତୋର? ମା ମତେ ଏଇ ଦି ପେଜ ଘୋଷିବା ପାଇଁ ଦେଇ ଦେଇଛନ୍ତି। କଣ କରିବି କେମିତି କରିବି ଜାଣି ପାରୁନାହିଁ। ବାପୁନୁ ବାପା ମନ ଦେଇକି ପାଠ ପଢ, ହବ ବାପା। ଆଜ୍ଞା। ହଉ ବାପା। ଆଇଡିଆ। କଣ କି ଆଇଡିଆ ବାପୁନୁ? ଟିକେ ରହିଯା। କୁଆଡେ ପଳେଇଲା ବେ? ହାଁ ଚାଲିଗଲା ଏତେ ସମୟ। ବାପୁନୁ ଇଏ କଣ କରୁଛୁ ବେ? ମୁଁ ବାପାକୁ ମନେ ରଖିବା ପାଇଁ ବ୍ଲଡ୍ ଭିତରେ ମିକ୍ସ କରୁଛି। କି ଛୁଆ କଣ କରିବୁ ତାକୁ? ରହିବା ବାପା, ତମେ ଜାଣିବ ମୁଁ ଏଟା ସବୁ ଟାଣିକି ମୁଁ ଭର୍ତ୍ତି କରିଦେବି ମୁଣ୍ଡ ଭିତରେ। ଦୀପି ଆସିକି ଦେଖିବାନି ପୁଅ କଣ କରୁଛୁ? ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି ଏ କଥା ଶୁଣିକି। କଣ କରୁଛି? ଜାଣିଛୁ ନା ପୁଅ କହୁଛି ସିରିଜର ସବୁ ପାଠ ଟାଣିକି କହୁଛି ତା ମୁଣ୍ଡ ଭିତରେ ଭର୍ତ୍ତି କରିଦେବ। ମୋ ମୁଣ୍ଡ ଖରାପ ହେଲା ପାଗଳା ଛୁଆ ନେଇକି। ବାପୁନୁ ଏଠି ଶୁଣିଲୁ ବାପା, ଏଠିକା ଏଠିକା ପାଠ ବାପା ମନେ ରଖିବାକୁ ହେଲେ ମନ ଦେଇକି ପାଠ ପଢ଼ିବାକୁ ପଡ଼ିବ, ବୁଝିଲୁ ବାପା? ଏମିତି ସବୁ ସିରିଜ ଫିରିଜ ଜିନିଷରେ ତ କାମ ନୁହେଁ ହେଲା। କଷ୍ଟ କରିକି ପାଠ ପଢ଼ିବୁ ହେଲା। ଆଜ୍ଞା ବାପା। ହଉ ଯାଅ ପାଠ ପଢ଼। तो फ्रेंड्स ये थिला गोटे छोट कॉमेडी क्लिप्स जड़े आमर फॉलोअर्स कही रिक्वेस्ट करते कॉमेडी कर तेणुक कराई चेष्टा करें समस्त भलसे करने। आई थिंक वीडियो भल लगे आम पेज को फॉलो करते फॉलो कर दिंतु। मो यूट्यूब चैनल तपन लाइफस्टाइल ऑफिशियल को भी सब्सक्राइब कर दिंतु। पुणी देखा गोटे नेक्स्ट वीडियो से पर्यंत बाय बाय, टेक केयर।